ତ ସାଙ୍ଗମାନେ, ଓଡ଼ିଆରେ ଦେଖିଥିବେ ଗୁଲୁଆ ଆଉ ବର୍ଷାଙ୍କ କମେଡ଼ି। ଏ ଦୁଇ ଜଣଙ୍କ ମଧ୍ୟରେ ବାହାଘର ମଧ୍ୟ ହୋଇଥିଲା ଏବଂ ଏବେ ବିଚ୍ଛେଦ ମଧ୍ୟ ହୋଇଯାଇଛି। ତ ଗୁଲୁଆ କହୁଛନ୍ତି ଯେ ଏହା ଘର କଳି ଘର ଭିତରେ ରହିବା ଦରକାର। ତ ଏହାକୁ ପ୍ରଥମେ ହିଁ ନିଜେ ଗୁଲୁଆ ସୋସିଆଲ ମିଡ଼ିଆକୁ ଆଣିଥିଲେ। ତ ଏବେ ବର୍ଷା ନାଁ ଦେଉଛନ୍ତି ଯେ ସେ ଆଣିଥିଲେ ବୋଲି। ତ ଗୁଲୁଆଙ୍କର କହିବା କଥା ହେଉଛି ଯେ ଯଦି କୋର୍ଟ ଫାଇନାଲରେ ବର୍ଷା ତାଙ୍କ ସହ ରହିବାକୁ ଚାହୁଁଛନ୍ତି, ତ ସେ ନିହାତି ତାଙ୍କ ସହ ପୁଣି ହସ ଖୁସିରେ ସଂସାର କରିକି ରହିପାରିବେ। ତ ବର୍ଷାଙ୍କର ଏହା ନେଇ କ'ଣ ମତାମତ, ପଡ଼କାଷ୍ଟ ଭିଡ଼ିଓରେ ତ ଆପଣ ନିହାତି ହିଁ ଦେଖିଥିବେ। ସେ ବି କହୁଛନ୍ତି ଯାହା ହେବ କୋର୍ଟରେ ବୁଝାଯିବ। ତ ଏତେ ସୁନ୍ଦର ଯୋଡ଼ି ମଧ୍ୟରେ କ'ଣ ଏମିତି ହୋଇପାରେ ବିଚ୍ଛେଦ? ତ ଏତେ ବାଟ ଯାଏଁ କଥା ପହଞ୍ଚିଲାଣି, ବହୁତ ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ୍ ହେଉଛି ଯେ ଗୁଲୁଆ ଆଉ ବର୍ଷା ଡିଭୋର୍ସ ଦେବାକୁ ଯାଉଛନ୍ତି। ତ ଆପଣମାନଙ୍କର ଏହା ଉପରେ ମତାମତ କ'ଣ, ଆମେ କମେଣ୍ଟରେ ନିହାତି ଜଣାଇବେ। ଆଉ ଏମିତି ସବୁ ଡେଲି ଅପଡ଼େଟ୍ ଜାଣିବା ପାଇଁ ଏଇ ଟି9 ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ପଟେ ଗୁଲୁଆ ତାଙ୍କ ମତ ରଖିଛନ୍ତି ଯେ ଜାତକ ବିବାଦ, ମାନେ ଜାତକ ସୁଝାଉ ନଥିବାରୁ ଏତେ ସବୁ କଳି ଝଗଡ଼ା ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ହେଇଛି। କାହିଁକିନା ଯେଉଁ ଅଷ୍ଟ୍ରୋଲୋଜର ମନା କରିଥିଲେ କି ଜାତକ ନ ସୁଝିବାରୁ ଭବିଷ୍ୟତରେ ବିଚ୍ଛେଦ ଲେଖା ଅଛି। ତ କ'ଣ ହେଇପାରେ ଆଗକୁ, ତ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।